ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଆଜି ଅନ୍ତିମ ଟି ଟ୍ୱେଣ୍ଟି ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିନେଇଥିବା ବେଳେ ଆଜି ଟିମ୍ ଇଣ୍ଡିଆ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି। ସେହିପରି ଅନ୍ତିମ ଟି20ରେ ବିଜୟ ହାସଲ କରିବାକୁ ୱେଷ୍ଟଇଣ୍ଡିଜ ମଧ୍ୟ ଲକ୍ଷ୍ୟ ରଖିଛି। ଗୋଟିଏ ପଟେ ରୋହିତ ବାହିନୀ ବିଜୟୀ ଧାରା ଅବ୍ୟାହତ ରଖିବା ନେଇ ରୋହିତ ବାହିନୀ ରଣନୀତି ପ୍ରସ୍ତୁତ କରିଥିବା ବେଳେ ୱେଷ୍ଟଇଣ୍ଡିଜ ଶେଷ ମ୍ୟାଚ୍ରେ ସମ୍ମାନ ବଞ୍ଚାଇବା ସହିତ ଗସ୍ତ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଅନ୍ତିମ ମ୍ୟାଚ୍ରେ ଭାରତ ପକ୍ଷରୁ ବିରାଟ କୋହଲି ରିଷଭ ପନ୍ଥ ବିଶ୍ରାମ ନେଇଥିବା ବେଳେ ମହମ୍ମଦ ସିରାଜ ଦୀପକ ହୁଡା ଏବଂ ଅଭେଶ ଖାନଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି।